ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭଗବଦ ଗୀତାର ପ୍ରଥମ ଅଧ୍ୟାୟ ଭିତରକୁ ଯିବା ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ବିଷୟରେ ଜାଣିବା, ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧର ଶଙ୍ଖନାଦ ହୋଇଥିଲା। ଏହା ଶ୍ଲୋକ 11ରୁ 15 ମଧ୍ୟରେ ବର୍ଣ୍ଣିତ। ତେବେ ଚାଲନ୍ତୁ, ଏହି ଐତିହାସିକ ମୁହୂର୍ତ୍ତର ଗଭୀରତାକୁ ବୁଝିବା। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ପ୍ରଶ୍ନ। କ'ଣ ଲାଗୁଛି, କୁରୁକ୍ଷେତ୍ର ଯୁଦ୍ଧର ପ୍ରଥମ ଶଙ୍ଖନାଦ କିଏ କରିଥିଲେ? ଏହାର ଉତ୍ତର କେବଳ ଏକ ତଥ୍ୟ ନୁହେଁ, ବରଂ ଏହା ସେହି ସମୟର ପରିସ୍ଥିତି ଏବଂ ରଣନୀତିକୁ ପୂରାପୂରି ସାମ୍ନାକୁ ଆଣିଥାଏ। ଚାଲନ୍ତୁ, ପ୍ରଥମେ ଦୁର୍ଯ୍ୟୋଧନଙ୍କ ଶିବିରରୁ ବୁଲି ଆସିବା। ଯୁଦ୍ଧ ଆରମ୍ଭ ହେବା ଠିକ୍ ପୂର୍ବରୁ ତାଙ୍କ ମନ ଭିତରେ କ'ଣ ସବୁ ଚାଲିଥିଲା ଆଉ ସେ ନିଜ ସେନାକୁ କେମିତି ପ୍ରସ୍ତୁତ କରୁଥିଲେ, ଆସନ୍ତୁ ଜାଣିବା। ଶ୍ଲୋକ 11ରେ ଏହିପରି କୁହାଯାଇଛି, ଅୟନେଷୁ ଚ ସର୍ବେଷୁ ଯଥାଭାଗମସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବେବ ହି। ଏହାର ଅର୍ଥ ହେଉଛି, ଦୁର୍ଯ୍ୟୋଧନ ନିଜ ସେନାପତିମାନଙ୍କୁ କହୁଛନ୍ତି ଯେ ସମସ୍ତେ ନିଜ ନିଜ ସ୍ଥାନରେ ରହି ପିତାମହ ଭୀଷ୍ମଙ୍କୁ ସୁରକ୍ଷା ଦିଅନ୍ତୁ। ଦେଖିବାକୁ ଗଲେ ଏହା ଏକ ସାଧାରଣ ନିର୍ଦ୍ଦେଶ, କିନ୍ତୁ ଏହା ଭିତରେ ଲୁଚି ରହିଛି ତାଙ୍କର ଭୟ ଏବଂ ଭୀଷ୍ମଙ୍କ ଉପରେ ଥିବା ସମ୍ପୂର୍ଣ୍ଣ ନିର୍ଭରଶୀଳତା। ଦୁର୍ଯ୍ୟୋଧନଙ୍କ ଏହି କଥାରୁ ତାଙ୍କ ମନର ଅବସ୍ଥା ପୁରା ସ୍ପଷ୍ଟ ଜଣାପଡ଼ିଛି। ସେ ଜାଣିଥିଲେ ଯେ ତାଙ୍କ ସେନାର ସବୁଠାରୁ ବଡ଼ ଶକ୍ତି ହେଉଛନ୍ତି ଭୀଷ୍ମ। କିନ୍ତୁ ଭୀଷ୍ମଙ୍କ ବୟସକୁ ନେଇ ସେ ଚିନ୍ତିତ ମଧ୍ୟ ଥିଲେ। ଏଥିରୁ ଏହା ହିଁ ଜଣାପଡ଼େ ଯେ କୌରବଙ୍କ ବିଜୟର ସବୁ ଆଶା କେବଳ ଆଉ କେବଳ ଭୀଷ୍ମଙ୍କ ଉପରେ ହିଁ ଥିଲା। ତେବେ ଏବେ ଆସନ୍ତୁ, ସେହି ମୁହୂର୍ତ୍ତକୁ ଯିବା, ଯେତେବେଳେ କୌରବ ପକ୍ଷରୁ ଯୁଦ୍ଧର ଘୋଷଣା କରାଗଲା। ଏହିଠାରୁ ହିଁ ମହାଭାରତର ସବୁଠାରୁ ଭୟଙ୍କର ସଂଘର୍ଷ ଆରମ୍ଭ ହୋଇଥିଲା। ଶ୍ଲୋକ 12ରେ ଏହାକୁ ଏମିତି ବର୍ଣ୍ଣନା କରାଯାଇଛି, ତସ୍ୟ ସଞ୍ଜନୟନ୍ ହର୍ଷମ୍ କୁରୁବୃଦ୍ଧ ପିତାମହ ସିଂହନାଦମ୍ ବିନୁଦ୍ୟ ଉଚ୍ଚୈ ଶଙ୍ଖମ୍ ଦଧ୍ମୌ ପ୍ରତାପବାନ୍। ନିଜ ନାତି ଦୁର୍ଯ୍ୟୋଧନର ମନର ଦୁଶ୍ଚିନ୍ତାକୁ ବୁଝିପାରି ପିତାମହ ଭୀଷ୍ମ ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ସିଂହ ପରି ଗର୍ଜନ କରି ନିଜର ଶଙ୍ଖ ବଜାଇଲେ। ଆଉ ଏହା ହିଁ ଥିଲା କୁରୁକ୍ଷେତ୍ର ଯୁଦ୍ଧର ପ୍ରଥମ ଶଙ୍ଖନାଦ। କିନ୍ତୁ ଜାଣିଛନ୍ତି, ଭୀଷ୍ମଙ୍କ ଏହି ଶଙ୍ଖନାଦ କେବଳ ଦୁର୍ଯ୍ୟୋଧନଙ୍କୁ ଉତ୍ସାହିତ କରିବା ପାଇଁ ନଥିଲା। ଏହା ଭିତରେ ଗୋଟେ ଲୁଚି ରହିଥିବା ସନ୍ଦେଶ ବି ଥିଲା। ସେ ଭଲ ଭାବରେ ଜାଣିଥିଲେ ଯେ ଯେଉଁ ପକ୍ଷରେ ସ୍ୱୟଂ ଭଗବାନ କୃଷ୍ଣ ଅଛନ୍ତି, ସେମାନଙ୍କୁ ହରାଇବା ସମ୍ଭବ ନୁହେଁ। ତଥାପି ନିଜ କର୍ତ୍ତବ୍ୟ କରିବା ପାଇଁ ସେ ଯୁଦ୍ଧର ଆହ୍ୱାନ ଦେଲେ। ଏହାପରେ କ'ଣ ହେଲା? ଶ୍ଲୋକ 13ରେ ବର୍ଣ୍ଣିତ ଅଛି, ତତଃ ଶଙ୍ଖାଶ୍ଚ ଭେର୍ୟଶ୍ଚ ପଣୱାନକ ଗୋମୁଖଃ ସହସୈବାଭ୍ୟ ହନ୍ୟନ୍ତ ସଶବ୍ଦସ୍ତୁମୁଲୋ ଅଭବତ୍। ଭାବିପାରୁଛନ୍ତି ସେ ଦୃଶ୍ୟ? ଭୀଷ୍ମଙ୍କ ଶଙ୍ଖନାଦ ଶୁଣିବା ପରେ ପରେ କୌରବ ସେନାର ସମସ୍ତ ବାଦ୍ୟଯନ୍ତ୍ର, ଶଙ୍ଖ, ନଗାରା, ଢୋଲ, ତୁରୀ ସବୁ ଏକା ସାଙ୍ଗରେ ବାଜି ଉଠିଲା। ସେହି ମିଳିତ ଧ୍ୱନି ଏକ ଭୟଙ୍କର କୋଳାହଳ ସୃଷ୍ଟି କଲା, ଯାହା ଯୁଦ୍ଧର ଭୟାବହତାକୁ ଦର୍ଶାଉଥିଲା। ଏଠାରେ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଦୁଇ ପକ୍ଷର ଧ୍ୱନି ଭିତରେ କେତେ ଫରକ। କୌରବମାନଙ୍କର ଧ୍ୱନି ଥିଲା କୋଳାହଳପୂର୍ଣ୍ଣ, ମାନେ ବିଶୃଙ୍ଖଳିତ, କିନ୍ତୁ ପାଣ୍ଡବମାନଙ୍କର ଧ୍ୱନି ଥିଲା ଦିବ୍ୟ, ମାନେ ସୁସଂଗଠିତ। ଆଉ ଏହି ଫରକ ହିଁ ଯୁଦ୍ଧର ପରିଣାମର ସଂକେତ ଦେଉଥିଲା। ଏବେ ପାଳି ଥିଲା ପାଣ୍ଡବମାନଙ୍କର। ଆଉ ସେମାନଙ୍କର ପ୍ରତିକ୍ରିୟା କେବଳ ଏକ ଉତ୍ତର ନଥିଲା, ଏହା ଏକ ଦିବ୍ୟ ଘୋଷଣା ଥିଲା, ଯାହା କୌରବମାନଙ୍କ ହୃଦୟକୁ ଥରାଇ ଦେଇଥିଲା। ଶ୍ଲୋକ 14 ଏହି ଦିବ୍ୟ ଦୃଶ୍ୟକୁ ଆମ ଆଖି ସାମ୍ନାକୁ ନେଇଆସେ। ତତଃ ଶ୍ୱେତୈର୍ହୟୈର୍ୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୋ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଏହି ଦୃଶ୍ୟ କେତେ ଅଦ୍ଭୁତ ନୁହେଁ କି? ଧଳା ଘୋଡ଼ା, ଏକ ବିଶାଳ ରଥ, ଆଉ ସେଥିରେ ବିରାଜମାନ ସ୍ୱୟଂ ଭଗବାନ କୃଷ୍ଣ ଓ ଅର୍ଜୁନ। ଏଠି ତାଙ୍କ ଶଙ୍ଖକୁ ଦିବ୍ୟ ବୋଲି କୁହାଯାଇଛି, କାରଣ ତାହା ସାଧାରଣ ନଥିଲା। ଏହା ଥିଲା ବିଜୟର ଦିବ୍ୟ ସଂକେତ। ତେବେ ଏହି ଦିବ୍ୟ ଶଙ୍ଖନାଦର ଅର୍ଥ କ'ଣ ଥିଲା? ଏହାର ଅର୍ଥ ପୂରା ସ୍ପଷ୍ଟ ଥିଲା ଯେ କୌରବ ପକ୍ଷର ପରାଜୟ ନିଶ୍ଚିତ। କାରଣ ଯେଉଁଠି ଭଗବାନ କୃଷ୍ଣ ଅଛନ୍ତି, ସେଠାରେ ସୌଭାଗ୍ୟର ଦେବୀ ଲକ୍ଷ୍ମୀ ତ ନିଶ୍ଚୟ ଥିବେ। ଏହାଛଡ଼ା ଅର୍ଜୁନଙ୍କ ରଥ ତ ଅଗ୍ନିଦେବ ଦେଇଥିଲେ, ଯାହା ତିନି ଲୋକରେ ଅଜେୟ ଥିଲା। ଆଉ ଶ୍ଲୋକ 15ରେ ପ୍ରମୁଖ ପାଣ୍ଡବ ଯୋଦ୍ଧାମାନଙ୍କର ନିଜ ନିଜ ଶଙ୍ଖର ବର୍ଣ୍ଣନା କରାଯାଇଛି। ପାଞ୍ଚଜନ୍ୟମ୍ ହୃଷୀକେଶୋ ଦେବଦତ୍ତମ୍ ଧନଞ୍ଜୟଃ ପୌଣ୍ଡ୍ରମ୍ ଦଦ୍ମୌ ମହାଶଙ୍ଖମ୍ ଭୀମକର୍ମା ବୃକୋଦରଃ। ପ୍ରତ୍ୟେକ ଯୋଦ୍ଧା ଏବଂ ତାଙ୍କ ଶଙ୍ଖର ନାମର ବିଶେଷ ମହତ୍ତ୍ୱ ରହିଛି। ଭଗବାନ କୃଷ୍ଣ ବଜାଇଲେ ନିଜର ପାଞ୍ଚଜନ୍ୟ ଶଙ୍ଖ, ଅର୍ଜୁନ ବଜାଇଲେ ଦେବଦତ୍ତ ଏବଂ ଭୀମ, ସେ ବଜାଇଲେ ନିଜର ଭୟଙ୍କର ପୌଣ୍ଡ୍ର ଶଙ୍ଖ। ଏହି ସବୁ ଶଙ୍ଖର ନାଦ ଶତ୍ରୁପକ୍ଷରେ ଆତଙ୍କ ସୃଷ୍ଟି କରିଦେଇଥିଲା। ଏହି ଶ୍ଲୋକରେ ଭଗବାନ କୃଷ୍ଣଙ୍କ ପାଇଁ ହୃଷିକେଶ ଶବ୍ଦ ବ୍ୟବହାର କରାଯାଇଛି, ଯାହାର ଅର୍ଥ ହେଉଛି ସମସ୍ତ ଇନ୍ଦ୍ରିୟର ସ୍ୱାମୀ। ସେ ହିଁ ସମସ୍ତ ଜୀବଙ୍କର ହୃଦୟରେ ରହି ସେମାନଙ୍କ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରନ୍ତି। ଆଉ ଯୁଦ୍ଧଭୂମିରେ ସେ ସିଧାସଳଖ ଅର୍ଜୁନଙ୍କର ଇନ୍ଦ୍ରିୟକୁ ନିର୍ଦ୍ଦେଶ ଦେଉଥିଲେ। ତେବେ ଏହି ସମସ୍ତ ଶଙ୍ଖନାଦର ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ କ'ଣ ଥିଲା? ଏହା ଥିଲା ବିଜୟର ଏକ ସ୍ପଷ୍ଟ ଆଉ ଅପରିବର୍ତ୍ତନୀୟ ସଂକେତ। ତେଣୁ ସିଧା କଥା ହେଉଛି, ପାଣ୍ଡବମାନଙ୍କର ବିଜୟ ଯୁଦ୍ଧ ଆରମ୍ଭରୁ ହିଁ ନିଶ୍ଚିତ ହୋଇସାରିଥିଲା, କାରଣ ସେମାନଙ୍କ ପକ୍ଷରେ କେବଳ ମହାନ ଯୋଦ୍ଧା ନଥିଲେ, ବରଂ ସ୍ୱୟଂ ପରମେଶ୍ୱର ଉପସ୍ଥିତ ଥିଲେ। ଆଉ କୌରବ ପକ୍ଷରେ ଏହି ଦିବ୍ୟ ଉପସ୍ଥିତିର ଅଭାବ ହିଁ ସେମାନଙ୍କ ପରାଜୟର ମୂଳ କାରଣ ଥିଲା। ଆଶା କରୁଛୁ ଭଗବଦ୍ ଗୀତାର ଏହି ଗଭୀର ଆଲୋଚନା ନିଶ୍ଚୟ ଭଲ ଲାଗିଥିବ। ଯଦି ଏହିପରି ଆଧ୍ୟାତ୍ମିକ ଜ୍ଞାନ ଆହୁରି ଜାଣିବାକୁ ଚାହାନ୍ତି, ତେବେ ଆମ ସହିତ ମାନେ ଜ୍ଞାନକୋଷ ସହିତ ଯୋଡ଼ି ହୁଅନ୍ତୁ। ଏହି ଆଲୋଚନା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜ୍ଞାନକୋଷ ହେଉଛି ଏକ ବହୁଭାଷୀ ଚ୍ୟାନେଲ, ଯେଉଁଠାରେ ଆମେ ଇଂରାଜୀ, ହିନ୍ଦୀ, ମରାଠୀ, ତାମିଲ, ଗୁଜୁରାଟୀ ଏବଂ ବଙ୍ଗାଳୀ ଭାଷାରେ ଆଧ୍ୟାତ୍ମିକ ଜ୍ଞାନ ବାଣ୍ଟିଥାଉ। ଆଉ ଖୁବ୍ ଶୀଘ୍ର ଅନ୍ୟ ପ୍ରମୁଖ ଭାଷାଗୁଡ଼ିକ ମଧ୍ୟ ଯୋଡ଼ାଯିବ। ଆମର ଲକ୍ଷ୍ୟ ହେଉଛି ସନାତନ ଧର୍ମର ଅମୂଲ୍ୟ ଜ୍ଞାନକୁ ଏକ ସରଳ, ସ୍ପଷ୍ଟ ଏବଂ ଅର୍ଥପୂର୍ଣ୍ଣ ଉପାୟରେ ସମସ୍ତଙ୍କ ପାଖରେ ପହଞ୍ଚାଇବା। ଆମ ଚ୍ୟାନେଲରେ ଶ୍ରୀମଦ୍ ଭାଗବତମ, ଭଗବଦ୍ ଗୀତା, ମହାଭାରତ, ଲଳିତା ସହସ୍ରନାମ, ଦୈବଥିନ୍ କୁରଲ, ମହାରାଷ୍ଟ୍ର ଓ ବଙ୍ଗାଳର ସନ୍ଥ ଏବଂ ଆଦି ଶଙ୍କରଙ୍କ କାହାଣୀ ଭଳି ଅନେକ ବିଷୟ ଉପରେ ଆପଣଙ୍କୁ ଦୈନିକ ଭିଡିଓ ମିଳିବ। ଯଦି ଆମର ଏହି ପ୍ରୟାସ ଆପଣଙ୍କୁ ମୂଲ୍ୟବାନ ମନେହୁଏ, ତେବେ ଦୟାକରି ଜ୍ଞାନକୋଷକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମର ଦୈନିକ ଭିଡିଓ ବିଷୟରେ ସୂଚନା ପାଇପାରିବେ। ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଏହି ଦିବ୍ୟ ଜ୍ଞାନକୁ ନିଜ ପରିବାର, ବନ୍ଧୁ ଏବଂ ସମାଜ ସହିତ ବାଣ୍ଟନ୍ତୁ। ଚାଲନ୍ତୁ ଆମେ ସମସ୍ତେ ମିଶି ସନାତନ ଧର୍ମର ଏହି ଆଲୋକକୁ ସବୁବେଳେ ଉଜ୍ଜ୍ୱଳ ରଖିବା। ଧନ୍ୟବାଦ।